ଦିନକ ପରେ ଦୀପାବଳି ବାଣଫୁଟା ଉପରେ ଲାଗିଛି କଟକଣା। ଦୀପ ଜାଳି ମିଠା ବାଣ୍ଟି ଲୋକେ ପାଳିବେ ପର୍ବ। ଏଥିପାଇଁ ମିଠା ଦୋକାନରେ ଜମୁଛି ଭିଡ଼। ଲୋକଙ୍କ ମନ ଜାଣି ଦୋକାନୀମାନେ ବିଭିନ୍ନ ପ୍ରକାରର ମିଠା ତିଆରି କରି ବିକ୍ରି କରୁଛନ୍ତି। ଭୁବନେଶ୍ୱର ବାପୁଜୀ ନଗରସ୍ଥିତ ଏହି ମିଠା ଦୋକାନରେ 150 ପ୍ରକାରର ମିଠା ରହିଛି। କ୍ଷୀର, କାଜୁ, ଅଞ୍ଜିର, ଖୁଆ ଓ ପିସ୍ତାରେ ତିଆରି ହୋଇଛି ଏହି ମିଠା, ଯାହାର ଦାମ 5 ଟଙ୍କାରୁ ଆରମ୍ଭ କରି 250 ଟଙ୍କା ପର୍ଯ୍ୟନ୍ତ ରହିଛି। ପ୍ୟାକେଟ ଅନୁସାରେ ବି ଏଠାରେ ମିଠା ବିକ୍ରି ହେଉଛି, ଯାହାକି 250ରୁ ଆରମ୍ଭ ହୋଇ 700 ଟଙ୍କା ରହିଛି। ଦିନକ ପରେ ଦୀପାବଳି ଥିବାରୁ ମିଠା କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମୁଛି। ରସୁଣ ତେଲ ଯେମିତି ସେମିତି ତା'ର 50% ବି ନାହିଁ ଏ ବର୍ଷ, କରୋନା ପାଇଁ ପୁରା କମି ଯାଇଛି ବେପାର। ଡ୍ରାଇ ଫ୍ରୁଟ୍ ତ ମେନ୍ ବେପାର, ସେଇଟା ତ ପୁରା କମ୍ ଅଛି। ସବୁ ଡିଷ୍ଟାନ୍ସ, ସବୁ କରୋନା ବି କ'ଣ ସିଷ୍ଟମ୍ ଅଛି, ସବୁ କରିକି ଆପଣ ବିଜନେସ୍ କରୁଛନ୍ତି। ସାନିଟାଇଜର୍ ଅଛି, ସବୁଦିନ ସ୍ପ୍ରେ କରୁଛନ୍ତି, ପିଲା ବି ସବୁ ମାସ୍କ ମାସ୍କ ପିନ୍ଧିକି ସବୁ କାମ କରୁଛନ୍ତି। ହଁ, ଆସୁ ସବୁବେଳେ ଏଠିକି, କିନ୍ତୁ ଆମେ ସବୁବେଳେ ପ୍ରାୟ ବହୁତ ମିଠା ନେଇକି ଯାଉ, ଗାଁକୁ ଯାଉ ତ ବହୁତ ମିଠା ନେଇକି ଯାଉ। ଏଇଥରକ କମ୍ ମିଠା ଅଛି, ଯାହା ହବ ନେଇକି ଯିବୁ ଆଉ। ତେବେ ମିଠା ଅପେକ୍ଷା ଡ୍ରାଏ ଫ୍ରୁଟ୍ସ ଅଧିକ ପସନ୍ଦ କରୁଛନ୍ତି ଲୋକେ। ଦୀପାବଳିରେ ପରସ୍ପରକୁ ମିଠା ବାଣ୍ଟିଥାନ୍ତି ସମସ୍ତେ। ଏହାସହ ଭେରାଇଟି ମିଠା କିଣି ସମ୍ପର୍କୀୟଙ୍କ ଘରକୁ ଯାଇ ସଭିଏ ମିଶିକି ଦୀପାବଳି ପାଳିଥାନ୍ତି। ତେବେ ଚଳିତ ବର୍ଷ କରୋନା ପାଇଁ ଯଦିଓ ବାଣ ଫୁଟାଇବା ଉପରେ କଟକଣା ଲାଗିଛି, ତଥାପି ଲୋକମାନେ ପରମ୍ପରାକୁ ରକ୍ଷା କରିବା ପାଇଁ ପର୍ବ ପାଳୁଛନ୍ତି। ସେପଟେ ମିଠା ଦୋକାନୀମାନେ କୋଭିଡ କଟକଣା ମାନି ସାନିଟାଇଜର, ମାସ୍କ ବ୍ୟବହାର ସହ ସାମାଜିକ ଦୂରତ୍ୱ ରକ୍ଷା କରି ବେପାର କରୁଛନ୍ତି। ତେବେ କରୋନା ଲାଗି ସେତେଟା ବ୍ୟବସାୟ ନଥିଲେ ବି ଅଳ୍ପ କିଛି ବେପାର ହେଉଥିବା କହିଛନ୍ତି ଦୋକାନୀ। ମାସ୍କ ସାନିଟାଇଜର ଆଭେଲେବୁଲ ୟୁଜ୍ କରାହେଉଛି, ଗ୍ଲୋଭ୍ସ ବି ହାତରେ ମିଠା ଦେଲା ବେଳେ ଗ୍ଲୋଭ୍ସ ବି ୟୁଜ୍ ବି କରାହେଉଛି। ତାପରେ ଲୋକ ତଥାପି ଯେଉଁ କଷ୍ଟମର ଆସୁଛନ୍ତି ତ ଅଳ୍ପ ଅଳ୍ପ କହିକି ଆମେ କହିବା କଥା କୁହାହେଉଛି, ତ ଆସ୍ତେ ଆସ୍ତେ ମାନେ ସେଟ୍ମେଣ୍ଟ କରାହେଉଛି ଆଉ। ନାଇଁ, ଡ୍ରାଇ ଫ୍ରୁଟ୍ ୱିଥ୍ ମିଠା, ମିଠା ହେଲେ ଅଧିକ, ଡ୍ରାଇ ଫ୍ରୁଟ୍ ସେମିତି ମ୍ୟାଟର ନାହିଁ। ମିଠା ବହୁତ ସାରା ଡିମାଣ୍ଡ ଅଛି, ତ କାଜୁ ଆମର କାଜୁ ଉପରେ ଅଛି, ଅଞ୍ଜିର ଉପରେ ଅଛି, ତା'ପରେ ଡ୍ରାଇ ଫ୍ରୁଟ୍ ଆମର ଖୁଆ ଉପରେ, ତ ପିସ୍ତା ଉପରେ, ଏମିତି ବହୁତ ସାରା ଆଇଟମ୍ ଅଛି ଆମର। ପ୍ରତି ବର୍ଷ ଭେରାଇଟି ମିଠା ମିଳେ, ଏ ବର୍ଷ କରୋନା ସକାଶେ ମିଠା ମିଳିପାରୁନି। ମିଠା ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି, ଖାସ କରି ପର୍ବପର୍ବାଣି ଆସିଲେ ଘରେ ଘରେ ମିଠାର ଆସର ଜମେ। ହେଲେ ଚଳିତ ବର୍ଷ କରୋନା ପାଇଁ ସବୁ ଫିକା ପଡ଼ିଥିବା ବେଳେ ବାଣଫୁଟା ମନା ରହିଛି, ଫଳରେ କେବଳ ଦୀପ ଜାଳି ମିଠା ବାଣ୍ଟି ପର୍ବ ପାଳିବେ ଲୋକେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଂଯୁକ୍ତ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।